କଷାଗୁମୁଡ଼ା ଘଟଣାରେ ସରକାରଙ୍କୁ କ୍ଷତିପୂରଣ ଦାବି କଲା ଜିଲ୍ଲା ଉତ୍କଳ ଯାଦବ ମହାସଭା। ନବରଙ୍ଗପୁର ଜିଲ୍ଲା କଷାଗୁମୁଡ଼ା ବ୍ଲକର କଷାଗୁମୁଡ଼ା କୁମାର ସାହିରେ ଗତ 2 ତାରିଖ ଶନିବାର ଦିନ ରାତ୍ରି ସମୟରେ ଘରଠାରୁ 200 ମିଟର ଦୂରରେ 18 ବର୍ଷର ଝିଅ ଅସ୍ତମା ଗୌଡ଼ଙ୍କୁ ବେକ ଚିପି ହତ୍ୟା ଘଟଣାରେ ମୃତ ଝିଅର ପିତାମାତାଙ୍କୁ ଓ ତାଙ୍କ ଶୋକାକୁଳ ପରିବାରକୁ ସମବେଦନା ଜଣାଇ ମୁଖ୍ୟମନ୍ତ୍ରୀ ପାଣ୍ଠିରୁ 30 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରନ୍ତୁ ବୋଲି ଭାରତର ମହାମହିମ ରାଷ୍ଟ୍ରପତି ଓ ରାଜ୍ୟ ସରକାରଙ୍କୁ ଦାବି କଲା ଜିଲ୍ଲା ଉତ୍କଳ ଯାଦବ ମହାସଭା। ତା ସହିତ ରାଜ୍ୟର ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ବାର୍ ଆସୋସିଏସନ୍ କିମ୍ବା ଓକିଲ ଭାଇ ଭଉଣୀମାନଙ୍କୁ ଦୋଷୀ ଦିନେଶ୍ୱର ସରାବୁଙ୍କୁ ବେଲ୍ ଓକାଲତ ଫାଇଲ୍ ନ ନେବା ପାଇଁ ଅନୁରୋଧ କରାଯାଇଥିଲା। କେବଳ ଜେଲରେ ତାର ଶେଷ ନିଶ୍ୱାସ ହେଉ ବୋଲି ନବରଙ୍ଗପୁର ଜିଲ୍ଲା ଉତ୍କଳ ଯାଦବ ମହାସଭାର ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ନାୟକ ଯାଦବ, ନବରଙ୍ଗପୁର ଟାଉନ ସଭାପତି କୁନା ନାୟକ, ରାଜ୍ୟ ଉତ୍କଳ ଯାଦବ ମହାସଭାର ସଦସ୍ୟ ମନୋଜ କୁମାର ମହାକୁଡ଼, କଷାଗୁମୁଡ଼ା ବ୍ଲକ ସଭାପତି ବୈଦ୍ୟନାଥ ଗୌଡ଼, କଷାଗୁମୁଡ଼ା ରାଜସ୍ୱ ଅଧିକାରୀ ବାବୁ ଯାଦବ ସମେତ କଷାଗୁମୁଡ଼ା ବ୍ଲକର ଉତ୍କଳ ଯାଦବ ସମାଜର କର୍ମକର୍ତ୍ତାଗଣ ଉପସ୍ଥିତ ରହି ଜିଲ୍ଲା ଉତ୍କଳ ଯାଦବ ମହାସଭା କ୍ଷତିପୂରଣ ପାଇଁ ସରକାରଙ୍କୁ ଦାବି ଜଣାଇଛି।